କୌଣସି କାରଣବଶତଃ ଆମର ପାର୍ଟ 2 ର କିଛି ସିମ୍ ଗୁଡ଼ିକ କାଟି ଦିଆଯାଇଛି। ଦୟାକରି ଆପଣମାନେ ଅନ୍ତରପାନ୍ତ ନ କରି ଭିଡ଼ିଓଟି ବହୁତ ଶୀଘ୍ର ଦେଖନ୍ତୁ ଆଉ ବହୁତ ମସ୍ତି ଦେଖନ୍ତୁ। ରହୁଛି ଜୟ ଜଗନ୍ନାଥ। এই ভিডিওটুকু আপনারা দেখে দেয়া করতে পারি লেলে গাড়ি দিব ইয়ারফোন দিয়ে শুনবে নাহলে বউ বাড়াইব রইলি নমস্কার মতে না কুই দেবে নিয়াই পান মতে না নাড়বা কিরে তো শাড়িকে তু রক্ষা কর নাহলে মু নেই পড়ে আমরি ভাই না আমরি ভাই না ভাই না আসো কিচ্ছু নাই আরে তোমার ডরুছো কাই আসো ভাই না ভাই না ভাই না আসি କୁଆଡେ ଆଇଛ ତ ପଚାରୁଛି ପୁରା କୁଆଡେ ଆଇଛ ଆରେ କୁଆଡେ ଆଇଥିଲ ତ ପଚାରୁଛି ପୁରା କୁଆଡେ ଆଇଥିଲ ଆମେ ଡାକି ଆରେ ତମେ ସବୁ ଯାକ ଗାଁ ଛୁଆ ତମେ ଗୋଟେ କିଛି କହିବାର ନାହିଁ ତମେ କଣ ଖାଲି ଥରି ଥରିକି ଆଉଛ କଣ କହୁନ ମୁଁ କଣ ବାଘ ନା ଭାଲୁ ନାଇଁ ମୁଁ ତତେ ତ ଖାଇଯିବି ମୁଁ କଣ ବାଘ ନା ଭାଲୁ ଭାଇ ନା ଆମେ ଆଇଥିଲୁ ପଚାର ଗାଡ଼ି ବାର କିବାର ପଚାର ଗାଡ଼ି ସ୍ତ୍ରୀ କି ଯାଉ ପଚାରିବୁ କିବାର ତୁ ଜାଣିନୁ ଏଠିକି ଆଇଛୁ ମୁଁ ଯୋଉ ପଚାରୁଥିଲି ଚାନ୍ଦା ଆମେ ଦେଇଥାନ୍ତୁ କୋଉ ଚାନ୍ଦା ତମେ ଆମକୁ ଚାନ୍ଦା ଦେଇଥାନ୍ତ ଆରେ କୋଉ ଚାନ୍ଦା ଆମର ଯୋଉ ମକର ସଂକ୍ରାନ୍ତି ଆମେ ତ ଆମେ ଡାକୁଛୁ ଭାଇ ନା ଆପଣ ଯଦି ଟିକେ ଅନୁମତି ଦିଅନ୍ତେ ଆରେ ତତେ କଣ ଅନୁମତି ଦେବି ରେ ତୁ ବା ଆମ ଗାଁ ପିଲାଟା କହୁନୁ କଣ କହୁଛୁ କହ ଭାଇ ନା ମୁଁ ପଦୁ ଟିକେ କହିଥାନ୍ତି ଖାଲି କଳ କଳ କରି ବାହାର କରିଦେଇଥାନ୍ତି ତତେ କିଏ ମନା କଲା ବାହାର କରିବା ପାଇଁ କି ଚାନ୍ଦା କିରେ ଆମେ ସରସ୍ୱତୀ ପୂଜା ସେଇ ତ କଥା କହିବୁ ଚାନ୍ଦା ଚାନ୍ଦା ହଉଛୁ ସରସ୍ୱତୀ ପୂଜା ଚାନ୍ଦା କଣ ମାଙ୍କର ଚାନ୍ଦା କଣ ମୁଁ ଦେଇପାରିବିନି ଆରେ ମୋର କେତେ ପକେଇଛୁ ସେ ଚାନ୍ଦା ସେମିତି କିଛି ନାହିଁ ଆମର କେତେ ଟଙ୍କା ଚାନ୍ଦା ଲୋକ ଦଉଛନ୍ତି ଆମର 500 1000 15,000 20,000 ଚାହିଁ 30,000 ବି ଦଉଛନ୍ତି ତମେ ଆମ ନିଜ ଲୋକ ତ 1.5 ଲକ୍ଷ 2 ଲକ୍ଷ ଦେଲେ ବି ଚଳିବ 1.5 ଲକ୍ଷ 2 ଲକ୍ଷ ଦେଲେ ବି ଚଳିବ ଗୋଟେ କାମ କର ତାହେଲେ ମୋର ପେଟିଏମ ତ ନାହିଁ ଗୋଟେ କାମ କରିବା ଚେକ୍ ଚଳିବ ହଁ ଯାହା ତ ଆମେ କିଛି ନାହିଁ ଦିଅ ତମେ ଯେତେ ଦବ ଆମେ ଏଠୁ ଫାଡ଼ିବୁ ସେଠି ଯୋଡ଼ିବୁ ତାହେଲେ ଗୋଟେ କାମ କରିବା ମୁଁ 1.5 ଲକ୍ଷ ଟଙ୍କାର ଚେକ୍ ରେ ଦେଇ ଦଉଛି ତମେ ନେଇକି ତାକୁ ଖର୍ଚ୍ଚ କର ହେଲୋ ଘର ମଣି ଏରା ତମର ସେ 1.5 ଲକ୍ଷ ଟଙ୍କା ଯେହେତୁ ଚେକ୍ ଟା କାଟିଥିଲି ଗୋଟେ ଆଇନୁ ସେ ଚେକ୍ ଟା ଆଣେ ଏଇ ନିଅ ତମ ଚେକ୍ ନିଅ କାଲି ମନା କରିଦେଇଥିଲା ଭାଇନା ଯୋଉ ଆସିକି ଭାଇନା ଯୋଉ କାଟିକି ମାରିକି এই টোকা এটি বুলুছে এই দেখ এটা এটি এই যাউছ না এটিকা এই তো মোটা কিছু মোর না নাই ଚାନ୍ଦା ଦେଲା ବେଳକୁ କଣ ବସନ ନାହିଁ ବାବୁଙ୍କୁ କହିଲା ବେଳକୁ ବାଦି ଯାଉଛି କିଡନୀରେ ଲାଗି ଯାଉଛି ବାବୁ ଚାନ୍ଦା ଦେଲା ଚାନ୍ଦା ନାହିଁ ଚାନ୍ଦା କାଇଁବା কোন চান্দা তাকু আমি ফোন করছিলি সে কହୁଛି ଆଉ ଯୋଉନ ପୂଜା ସେନ ଦେଇ এই যে ପୂଜା ଯୋଉନ ତମେ ସେନ ଚାନ୍ଦା ଦେବ ଆମେ କଣ କରିବୁ ଆମେ ତ ଯୋଉ ମାନେ ମେମ୍ବର ହେଇଛୁ ଯେ ଯୋଉଠି ମାଗିଆ ଯାଉ ଚାନ୍ଦା ସେଇଠି ଦଉଛୁ ନା ମୁଁ ଚାନ୍ଦା তোদের বাবা নিজের যে কমিটি পিলা হইছি তোদের এবারে এই কথা কইলা আমি বাহার লোক পয়সা কোটা নিয়া হ্যাঁ এবারে পয়সা মার তো এই ও পয়সা দাও বলে কইছু ওরে পয়সা দেলি কো এ ভাই তো তো পাখে যদি ক্যাশ অনলাইন অফলাইন যদি ফোন পে জিপে বগুলা কাগজ পত্র যাহা আছে মতো আছে মতো বল नाही মানে কোন দবু নেই কোন দবু না পিলা তো দবু পয়সা দবু হে দবু কইলে দবু এই তুমি একটা কাম করো কোন কাম করো কোন তুমি সব পড়া পড়ে পুন চাঁদা কোন করি মু পূজা দিন দেই আসি কি বাড়া পুন গলে পূজা দিন দেই আসি কইলো পূজা দিন তুমি চাঁদা চাঁদা এবে দে কি বাড়া পড়ে তুই না
ମାନେ 2000 ଟଙ୍କା ବି ହେଲାନି ଲାଭ କଣ ସେଥିରେ ହବ 2000 ଟଙ୍କା ତ ଛାଡ 1100 ଟଙ୍କା ବି ହେଲାନି ହେଇଛି କେତେ ନା 1009 ଟଙ୍କା 1009 ଟଙ୍କା ସେ 9 ଟଙ୍କା ପୁଣି କିଏ ଦେଲା ସେ 9 ଟଙ୍କା ଟା ମିନି ବୁଡି ଦେଇଛି ପୁଣି କହୁଛି ମୁଁ ଦେଇଛି ତମକୁ 500 ଟଙ୍କା ମତେ 300 ଟଙ୍କା ପଡା 200 ଟଙ୍କା ମୁଁ ରଖିବି ତୁମ ନାତି ଇଏ ପାଇଁ 21 ଦେଖ ଛାଡ ନନା ଦକ୍ଷିଣା ଟେଣ୍ଟ କଟା ଭୋଗରାଗ ମୂର୍ତ୍ତି କୋଉଠୁ ଆଣିବା ଏଟା ଦେଖି ଭାବିଛ ନା ନାଇଁ ଏପଟେ ଯଦି ନନା ନ ରଖିବ ନନ୍ ସିଜିନରେ ନନା ତମ ଗାଣ୍ଡେ ତେଲ ମାରେ ପୂଜା ଟାଇମରେ 100 ନଡିଆ ତେଲ ନେଇ ନନା ଗାଣ୍ଡେ ତେଲ ମାରି ନନା ଆସିବ ନା ମେଲୋଡି ଟିକେ କଲେ ହନ୍ତାନି ଗାଁ ଟୋକା ସବୁ ନାଚନ୍ତେ ମେଲୋଡି ହବ ସରସ୍ୱତୀ ପୂଜା ହଉଛି ନା ମୋ ପୁଅ ବାହାଘର ହଉଛି ଏଠି ଗାଁ ଛୁଆ ନାଚିବେ ଆଉ ମିଟିଂ ସଇଲା ଆଉ ସରସ୍ୱତୀ ପୂଜା ଦେଖା ଦର୍ଶନ ଆଉ ଚାଲ ଟିକେ ଅର୍ଜେଣ୍ଟ କାମ ଅଛି ଆଉ 2-3 ଦିନ ଭିତରେ କଥା ହବା ଆଉ ହଉ ରଖୁଛି କାମ ଫାମ କିଛି ହେଇନି ସରସ୍ୱତୀ ପୂଜା ଆସିବାକୁ ହେଲାଣି କିଛି ହେଇନି ମା ଦୂର ସବୁ ଗଲେ ପଇସା ନେଇଛନ୍ତି ଆସିଲେ ଆଉ ଭିତରେ ପଶିନାଣି ତ ନା ହ୍ୟାଲୋ ଗୀତ ବାଜୁ ହନିମୁନ ହେଲା ଗୀତ ଦେଇଛନ୍ତି ହ୍ୟାଲୋ ଏଟା ପଇସା ନେଲ ଇଆଡେ ସିଆଡେ କୋଳରେ ଆରେ ସରସ୍ୱତୀ ପୂଜା ଚାନ୍ଦା ନେଇଗଲ ପଇସା ନେଇଗଲ ଟେଣ୍ଟ ଫେଣ୍ଟ କିଛି ନେଇ ବାଉଁଶ ଫାଉଁଶ କଣ ଆସ୍କା ମାରିକି ଘରେ ଆସ୍କା କରୁଛ ଯୋଉ ବାଳବାଇଆ ସବୁ ଟେଣ୍ଟ ବନ୍ଧା ହବ ବୋଲି ଦେଖା ଯାଉଛି ମୁଁ ଏଠି ଦେଖିଲିଣି ୟାକୁ ଦେଖି ମୋ ଗାଣ୍ଡି କରି ଗାଣ୍ଡି ହେଇଗଲିଣି ତୁ ଗାଣ୍ଡା ଖୋଜା ମୁଁ ଯାଇ ପହଞ୍ଚୁଛି ସବୁ ଛାଡ ତମକୁ କହିବାକୁ ଆଉ ଗୋଟେ ମୋ ଗୋଟେ ଭାଷା ଆଉ ଲୋଭ ନାହିଁ ରହିଟା ମୁଁ ଠିକ ପକେଇ କହୁଛି ଏ କାମ ସବୁ ଠିକ ହଉଛି କେତେ ଛୁଆ ଚାନ୍ଦା ଦେଇଛନ୍ତି ମାଡ ଖାଇବେ ସବୁ ତମେ ମାଡ ଖାଇବ କଣ୍ଟ୍ରାକ୍ଟର ସବୁ ବାହାର କରାହବ ହଉ ନା ଗାଡି କଣ ହଲୁଛି ସେଇଠୁ ଶ୍ୱଶୁର ଗାଡି ବାଗିଆ ଗୁଁ କଣ ହଉଛୁ ଘିଉ ନା ଚିଡ଼ିଆ ଓଲା ଘିଉ ହେଲା ଛୋଟ ଇଆଡେ ଆଇଲୁ ଗଲା ଦେଖିବୁ ଘର ଭାଙ୍ଗି ଦବୁ ଶ୍ୱଶୁର ଗାଡି ଶ୍ୱଶୁର ଯୌତୁକ ଦେଇଥିଲା ଗଲା ଦେଖି ମୋ ଗାଣ୍ଡିଟା ଗଳି ପଡିଛି ଖୋଜିକି ଆଣିକି ଟିକେ ଦବୁ ଶୁଣ ଖାଲି ଚଙ୍କ କିଏ ଯେମିତି କବାଟ ଖୋଲିକି ବଇଛି ଯିବୁ ଗଲାବେଳେ ବାଗେଇକି ଯିବୁ ବାଟରେ ସାପ ଧରିଛି ଘରେ ତ ବାପା ବଇଛି ନହେଲେ ଗାଣ୍ଡି ପକେଇ ନାଲି କରିଦବ ଖାଇଦୁ ଭୁଷୁଟି ବାହାରେ କାଟି ଦବୁ ବାରମ୍ବାର ତାକୁ ବାରମ୍ବାର ଫୋନ କରୁଛି ଭଲ ନୁହେଁ ଏଗୁଡା ଯୋଉଟା ଭଲ ବୁଝିବା ଜୋଇ ଏଣ୍ଟ୍ରି ମାରୁନୁ ଚମତ୍କାର ଏଣ୍ଟ୍ରି ମାରୁଛ ଆପଣ ଆଉ କଣ ତୋର ବା ଧାନ ଗୁଞ୍ଚା ହାଣ୍ଡି କୋଉଠି ଗାଣ୍ଡି ଗଳି ପଡୁଛି ତୋର ତୁ ଫୋନ କରି ଗାଣ୍ଡି ଗଳି କରିଛି ମୁଁ ଜାଣିନାହିଁ ଗାଣ୍ଡି ଗଳି କରିଛି ଜାଣିପାରୁନି ପର୍ଯ୍ୟନ୍ତ କାଲି ହେଲାଣି ଗଣେଶ ପୂଜା ସରସ୍ୱତୀ ପୂଜା ଆରେ ଶୁଣୁ ଟେଣ୍ଟ କାଇଁ ଏପର୍ଯ୍ୟନ୍ତ ବନ୍ଧା ହେଇନି କହିଲୁ କହୁଛି ଗାଣ୍ଡି ଗଳି ପଡୁଛି ଆମ ପାଖରେ ଟେଣ୍ଟ ବାନ୍ଧିବା କିଏ ଆମେ ବାନ୍ଧିବା ନାହିଁ ଲୋକ କହିଥିଲୁ ସେ ଲୋକର ତାର ପୁଅର ଝିଅର ନାତିର ଭଉଣୀର ବାହାଘର ସେ ଆସିପାରୁନାହାନ୍ତି ସେଥିପାଇଁ ଆମେ ଏଇଟା ନେଇକି ତମେ କଣ ଟେଣ୍ଟ ବାଲା ପଇସା ଯୋଉ ଟେଣ୍ଟ ବାଲା ପଇସା ଏତେ କଥା ନାହିଁ ତୁ ତ ଗାଣ୍ଡି ପାଇଲୁ କି ମୋ ଗାଣ୍ଡି ମୁଁ ପାଏ କି ନ ପାଏ ତୁ ମତେ କଣ ଭାଡିଆ ବାଡି ତମେ ଖାଇ ସବୁ ବନ୍ଧା ହବ ମୁଁ ଭୁଲିଗଲି ଟେଣ୍ଟ ବନ୍ଧା ହବ ଲୋକ ଆଇଲେଣି ଟେଣ୍ଟ ବାନ୍ଧ ତୁ ଏମିତି ମଝିରେ କାଟି ବଡ କଥା ହଉଛି
ଆମେ ଦେଇଦେବି ଚଲ ये ବାନ୍ଧିଆ छाइया ବାନ୍ଧିଆ चलो बाकी आई ଚଲ आज ତୁ ବି ବାନ୍ଧିଆ ଚଲ ବାନ୍ଧିଆ ए ସେପଟକୁ ଟେଣ୍ଟ ଫେଣ୍ଟ ଭଲ ହେଇ ବାନ୍ଧ ଲାଇଟ୍ ଫାଇଟ୍ ଯେମିତି ଲାଇଟ୍ ପୁରା ଠିକ ଠାକ ହବା ଦରକାର ମାଲିକ ପଇସା କାଟିବ ଯଦି ତମ ଗାଣ୍ଡି ମୁଁ ପଠେଇ ଦେବି ଆରେ ବାଃ ଚମତ୍କାର ଆକ୍ଟିଂ କରୁଛ ହେଇବା ହେଲା ତମେ ସେଠି 1000 ଅଟଡାଲାଟାକୁ ଖୋଲୁଛ ଗେଲୁଛ ସେଠି ଜ୍ଞାନ ପିଏଲୁଛ ସେଠି ସେ କାମ ଗୁରା କିଏ କରିବ ତମ ମାନଙ୍କୁ ରଖିଛି 180 ଟଙ୍କା ମଜୁରୀ ଦଉଛି ରାତି 90 ବି ନେକା ପିଉ ନାଇଟ୍ ନିମ୍ ଏଇଟା ଆର ବର୍ଷ ତୁ କାମ କରୁଥିଲୁ କହିଲୁ ମୋ ସ୍ତ୍ରୀର ବାହାଘରଟା ସଜା ସ୍ତ୍ରୀ ବାହାଘର କହିଲୁନି ତୋରି ବାହାଘରଟା ସଜାଉ ଆଉ ତମ ପଇସା ଦେବି ତୋ ସ୍ତ୍ରୀ ବାହା ହେଇକି ତୋ ସ୍ତ୍ରୀ ବାହା ହେଇକି ଛୁଆର 21 ଆସିଲାଣି ଏପର୍ଯ୍ୟନ୍ତ ଆର ବର୍ଷ ଟେଣ୍ଟ ଭଡ଼ା ପଇସା ଦେବି ଆରେ କାମ କରୁଛୁ ପଇସା ଖାଇଲ ନା ନାଇଁ ସମ୍ପର୍କ ବଡ ରଖିବା ଦରକାର ଭାଇ ଇଏ ସମ୍ପର୍କ ଭିତରେ ଏଇଟା ଗୋଟେ ଖମ୍ବ ପୁରେଇଲାଣି ଆଉ ସମ୍ପର୍କ କଣ ଏଇଠି ଲମ୍ବିବ ପଇସା ଏଠି ଇମ୍ପୋର୍ଟାଣ୍ଟ କରେ ସମ୍ପର୍କ ସମ୍ପର୍କ ନାଇଁ ଉପର ତଳ ପଡିଯା ତମେ ତ ପୁରା ଭଲିକି ସମ୍ପର୍କ ଆଉ କେମିତି ଲମ୍ବିବ ଗାତ ଗୋଟାଏ ଖୋଳିବି ଚାରିଟା ହଁ ମତେ ଗାଣ୍ଡି ବି ଜାଣି ପୁରେଇଦେଲୁ ମୋର ଗୋଟାଏ ଗାତ ଖୋଳିବି ଚାରିଟା ମାଉଁସ ଏଇଥିରେ ପୁରେଇବି ସରସ୍ୱତୀ ପୂଜା କରିଦେବି ପଇସା ଖାଇ ଘରକୁ ପଳେଇବି ଆଉ ବାଳ ଦେବି ରୁହ ଛୁଆ ମତେ ଖାଲି ଖୋଳିବାକୁ ଡାକି ଦେଇଛି ମୁଁ ଖାଲି ଏଠି ଖୋଳୁଛି ଛୁଆ ମରଇବ ଯାଇ ସେଠି ଏଠି ଛୁଆ ରୁହ ଛୁଆ ଦଉଛି ରୁହ ଗୋଟାଏ ଗାତରେ ଚାରିଟା ମାଉଁସ ଶ୍ୱଶୁର ପୁଅ ପୁରା ଶାବଳ ଗୋଟେ ଦଉନାହାନ୍ତି ଏଥରେ ଖୋଳିବା କଣ ଖୋଳିବି ଅଣ୍ଡରେ ପୁରୀ ବିଟୁ ତଳ ପୁଣି ଖିଆ ମୁହଁରେ ପୁରା ଦେବଲାଣି ମୁହଁରେ ପୁରା ଗାଣ୍ଡି କାଠ ରହୁ ବାଳ ତା ଗାଣ୍ଡି ପାଇଲୁ ଖୋଜିକି ନା ପାଇଲି ତା ଗାଣ୍ଡି ଖୋଜିବୁ ଯା ଗାଣ୍ଡି ଖୋଜିବୁ ଯା ହେଇବା କଣ ଆଦି ମାନବ ନିଆଯାଉ ର ମୁଁ ମତେ ସେ ଯୋଉ ଯନ୍ତ୍ର ଦେଇଛନ୍ତି ତମ କାନରେ ଲାଗିଲା ବୋଧେ ମାପି ଦିଏ 4 ସେମି ହେଲେ ସାଲା ଇଟା ଜାଣି ଯାଉଛି ପରିସୀମା ବୌଦ୍ଧ ଏଥର ହେଲା ଖୋଲିଦବା ପୁରା ଖୋଲିଦବା ପାଇପ୍ ଲାଇନ ଟୋଟାଲ ଲଗେଇ ଦେଇ ପାଇପ୍ ଯାଇ ସେଠି ପାଣି ବାହାରିବ କାହିଁ ବ୍ୟସ୍ତ ଯାଉନାହିଁ ଆ ଦେହରେ କିଏ ପଇଛି ହେଇବା ଖୋଳିବାକୁ ଦେଇଛନ୍ତି ଗୋଟେ ପାଇପ୍ ମୁଁ କଣ ପଠାଣି ସାମନ୍ତ ବି ଏଠି ଅନା ତାରା ଖରା ଦେଖାଯାଉଛନ୍ତି ବାଳ କାମ ହେଲେ ନହେଲେ ତାଙ୍କ ପୂଜା ମୋ ପେନ୍ ମୁଁ ନେଇକି ପଳାଏ ପେନ୍ ମାଉସନ୍ ଦିଅ ଭାଇ ଦିଅ ପ୍ରଭାତ ମାଛ ସୁତୁଲି ସରିଗଲାଣି ସରିଗଲା ସୁତୁଲି ସୁତୁଲି ଖାଇ ମୋ ପୁଅ ବୁଟୁ ସୁତୁଲି ଯା ବାଉଁଶ ମାଗିବୁ ଯା ସୁତୁଲି ନାହିଁ ଏଇଠି ବିଅର ପୂଜରେ କାଠ ହେଇଯିବ ଆଜି ଦେଖିଆ ସବୁ ଖାଇକି ଏଠି ବସିବି ଦେଲୁ କିଛି ନାହିଁ ଆଉ କଣ କରିବା କହିଲୁ ଗୋଟେ ବିଅର କାର୍ଡ ଦେଇଦବା ମାରିଦେଇ 5 ଟଙ୍କା ଦେଇ ବସେଇଦବା ଗୋଟେ ବିଅର ବୋତଲ ଦେଇଦେ ସେ ନାଚ ହେଇଯିବ ନଳି ଗୋଟେ ଖା ଚାଖନା ଖାଇ ନେଇ ପଳା 5 ଭଜା ଟା ଦେବୁ ସାଥି କାହା କହିବାର ନାହିଁ ଆର ବର୍ଷ ଶାବଳ ଦୁନା ଇଟାରେ ଖେଳଉଛନ୍ତି କାମ କରିବା ସରସ୍ୱତୀ ପୂଜା ଆଉ ତୁ କିଛି କହିବୁ ନା କାହାକୁ କିଛି କହିବୁନି କହିବୁନି ଆଉ 2ଟା ବିଅର ନେଇ ଆସ ଚାରିଟା ବିଅର ଆସିବ ଦିଆହବ ବେତନା ଦିଆହବ ସରସ୍ୱତୀ ପୂଜା ଛୋଟକିରି କରିଦିଅ ଏଇଠି ଖାଇବା ଏଇଠି ପିଇବା ଶୋଇବା ଗାଁରେ ପଇସା ଗାଈ ସେଠି ଅଛନ୍ତି ଗାଁରେ ପଇସା ଦେଲେ ନାହିଁ ଏଇଠି ଛଣ ଅଛି ଆରି ଉପରେ ଶୋଇବା ଖାଇବା ଏଠି ବିଅର ଦିଟା ପିଇବା ରାତି ସାରା ଶୋଇବା ସେ ଫୋନ କଲା ଉଠିଆ ନାହିଁ ଯାହା ଶୋଆ ମୋର ଉଠାନ୍ତି